ଭାରତର ବିଜୟୀ ସହିତ ସେମିଫାଇନାଲରେ ସ୍ଥାନ ପକ୍କା କଲା ଏହି ଚାରି ଟିମ୍। ଜାଣନ୍ତୁ କେବେ ଓ କେଉଁଠି ଖେଳାଯିବ ମ୍ୟାଚ୍। ତେବେ ସୂଚନା ଅନୁସାରେ ମୁମ୍ବାଇର ଡକ୍ଟର ଡି.ଆଇ. ପାଟିଲ ଷ୍ଟାଡିୟମରେ ଖେଳାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ 2025ର ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ଏହି ବିଜୟ ସହିତ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଦଳ ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକାକୁ ପଛରେ ପକାଇ ଶ୍ରେଷ୍ଠ ଚାରିରେ ସ୍ଥାନ ସୁରକ୍ଷିତ କରିଛି। ଟିମ୍ ଇଣ୍ଡିଆ ଏବେ ଅକ୍ଟୋବର 26 ତାରିଖରେ ବାଂଲାଦେଶ ବିପକ୍ଷରେ ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ, ଯାହା କେବଳ ଔପଚାରିକତା ହେବ। ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଭାରତ ଶ୍ରୀଲଙ୍କା ଏବଂ ପାକିସ୍ତାନ ବିପକ୍ଷରେ ଲଗାତାର ବିଜୟ ହାସଲ କରିଥିଲା, କିନ୍ତୁ ତାପରେ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିପକ୍ଷରେ ଲଗାତାର 3ଟି ପରାଜୟ ବରଣ କରିଥିଲା। ଏପରି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ଥିଲା। ଏହି ନିର୍ଣ୍ଣାୟକ ମ୍ୟାଚରେ ଭାରତ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ପରେ ବୋଲିଂରେ ଉତ୍କୃଷ୍ଟ ଶୃଙ୍ଖଳା ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡକୁ ପରାସ୍ତ କରି 2ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହାସଲ କରିଥିଲା। ଏହିପରି ଭାବରେ ଭାରତ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିଥିଲା। ଏହି ବିଜୟ ସହିତ ଭାରତ ବର୍ତ୍ତମାନ 6 ପଏଣ୍ଟ ପାଇଛି। ଯଦିଓ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ସେମାନଙ୍କର ଶେଷ ମ୍ୟାଚ୍ ଜିତି 6 ପଏଣ୍ଟ ହାସଲ କରିପାରିବେ, ଭାରତ ଅଧିକ ବିଜୟ ହାସଲ କରିଛି, ଯାହା 2025 ବିଶ୍ୱକପ୍ରେ ଟାଇବ୍ରେକ୍ରେ ଏକ ପ୍ରମୁଖ କାରଣ। ତେଣୁ ଯଦିଓ ଭାରତ ବାଂଲାଦେଶ ବିପକ୍ଷରେ ଶେଷ ମ୍ୟାଚ୍ ହାରୁଛି, ତଥାପି ଦଳ ସେମିଫାଇନାଲରେ ସ୍ଥାନ ସୁରକ୍ଷିତ କରିବ। ପ୍ରତିବର୍ଷ ଚମ୍ପିଆନ ଅଷ୍ଟ୍ରେଲିଆ ବାଂଲାଦେଶ ବିପକ୍ଷରେ ବିଜୟ ସହିତ ସେମିଫାଇନାଲରେ ପ୍ରବେଶ କରିଥିବା ପ୍ରଥମ ଦଳ ଥିଲା। ସେମାନେ ଟୁର୍ଣ୍ଣାମେଣ୍ଟରେ ଏକମାତ୍ର ଅପରାଜିତ ଦଳ। 6 ମ୍ୟାଚରୁ 11 ପଏଣ୍ଟ ସହିତ ପଏଣ୍ଟ ଟେବୁଲରେ ଆଗୁଆ ଅଛନ୍ତି। ଦକ୍ଷିଣ ଆଫ୍ରିକା ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଦ୍ୱିତୀୟ ଦଳ ହୋଇଥିଲା। ଦକ୍ଷିଣ ଆଫ୍ରିକା ବର୍ତ୍ତମାନ 10 ପଏଣ୍ଟ ପାଇଛି ଏବଂ ଅକ୍ଟୋବର 25 ତାରିଖରେ ଶୀର୍ଷ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଖେଳିବ। ମହିଳା ବିଶ୍ୱକପ୍ 2025ର ପ୍ରଥମ ସେମିଫାଇନାଲ 29 ଅକ୍ଟୋବରରେ ଗୌହାଟୀରେ ବାରସାପାରା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ, ଯେତେବେଳେ ଦ୍ୱିତୀୟ ସେମିଫାଇନାଲ 30 ଅକ୍ଟୋବରରେ ନବୀ ମୁମ୍ବାଇର ଡି.ୱାଇ. ପାଟିଲ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ପ୍ରଥମ ସେମିଫାଇନାଲରେ ଶୀର୍ଷ ସ୍ଥାନ ଅଧିକାର କରିଥିବା ଦଳ ଭାରତ ସହିତ ମୁକାବିଲା କରିବ, ଯେତେବେଳେ ଦ୍ୱିତୀୟ ସେମିଫାଇନାଲରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳ ପରସ୍ପର ସହିତ ମୁକାବିଲା କରିବେ। ଉଭୟ ସେମିଫାଇନାଲ ଅପରାହ୍ନ 3ଟାରୁ ISTରେ ଖେଳାଯିବ।